ଦେଖିପାରୁଥିବେ ଚଣାଟା ଖାଇକିରି ପୁରା ରାଗଟା ହାଣ୍ଡି ଫଟା ହେଇଯାଇଛି। ମର୍ଚଟା ପୁରା ସ୍ପେଶାଲ ଦେଖାଯାଉଛି। ଏ ଭାଇ ଅପସନ୍ ଅଛି ମର୍ଚ ଗାଡ଼ି ପକେଇ ପାରିବେ, ତାର ଖାଇକିରି ସୁସା ହେଇପାରିବେ। ଅଧିକା କ'ଣ କହିବ ତମେ ସେ ମୁଗ ବିଷୟରେ? ନାଇଁ ସେ ରାଗ ବିଷୟରେ କ'ଣ କହିବେ? ଭଲ ଥିଲା କିନ୍ତୁ ମର୍ଚ ଟିକେ ଶୁଭମର ଟିକେ ତମେ ରାଗ ଖାଇଲ। ସେଟା ହଉଛି ନାଣ୍ଡି ବଗୁଲି। ନାଣ୍ଡି ବଗୁଲିଟା କ'ଣ ପାଇଁ ପିଉଛନ୍ତି ଆପଣ? ପିଇବାର ଏକମାତ୍ର କାରଣ।